Hello, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ମୋ ଚ୍ୟାନେଲ୍ ଜେ ଟି ମୋଟିଭେସନାଲ୍କୁ ସ୍ୱାଗତ। ଆପଣମାନେ କ'ଣ ହସିବା ଭୁଲି ଯାଇଛନ୍ତି କି? ଜୀବନରେ ଯଦି ହସିବା ଭୁଲି ଯାଇଛନ୍ତି, ତାହେଲେ ଏଇ କାହାଣୀଟି ଆପଣ ନିଶ୍ଚିତ ଦେଖନ୍ତୁ ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ରୂପରେ ଭଲ ଲାଗିବ। ହେଉଛି ତିନୋଟି ବାବାଙ୍କ କାହାଣୀ। ଏମାନେ ହେଉଛନ୍ତି ଲାଫିଂ ବାବା। ସେମାନେ ସବୁବେଳେ ଏମାନେ ତିନି ଜଣ ଥିଲେ। ମାନେ ହେଉଛନ୍ତି ତିନୋଟି ବୁଦ୍ଧିଷ୍ଟ ବାବା ଥିଲେ। ଏମାନେ ବୌଦ୍ଧ ବାବା ଥିଲେ। ଏମାନେ ସବୁବେଳେ ହସୁଥିଲେ। ଏମାନେ ଗାଁ ଗାଁ ଯାଇକରି ସବୁଠାରେ, ଯେଉଁଠାରେ, ସବୁଆଡ଼େ ମାନେ ବୁଲୁଥିଲେ ଏବଂ ଯିଏ ବି ତାଙ୍କୁ ନାମ ନାଁ ପଚାରୁଥିଲା କିମ୍ବା କୌଣସି କଥା ପଚାରୁଥିଲା, ଖାଲି ହସିବାକୁ ଲାଗୁଥିଲେ। ଏପରି ଭାବରେ ଏମାନେ ତିନି ଜଣ ସାଙ୍ଗ ହେଇକରି ସବୁ ଥିଲେ। ଖାଲି ଜୀବନରେ ଖାଲି ସେମାନେ ତିନିହେଁ ଖାଲି ସବୁ କଥାରେ ଖାଲି ହସୁଥିଲେ। ସବୁବେଳେ, ସବୁ କଥାରେ, ସବୁଠାରେ ଯାଇ ଗାଁ ଗାଁରେ ଗୋଟେ ଗୋଟେ ଜାଗାରେ ବସିକରି ସେମାନେ ଖାଲି ଜୋର ଜୋରରେ ଯାଇ ହସୁଥିଲେ। ଏଇଟାକୁ ଦେଖି ଲୋକେ ତାଙ୍କୁ ଯଦି କିଛି ପ୍ରଶ୍ନ କରୁଥିଲେ ବୋଲେ ସେମାନେ ଆହୁରି ଆହୁରି ହସୁଥିଲେ। ଏଣୁ ସେମାନଙ୍କୁ ସମସ୍ତେ ଦେଖି ହସୁଥିଲେ ଆଉ କହୁଥିଲେ। ଆଉ କିଛି ଖାଲି ଖାଇବା କିଛି ଯଦି ତାହାକୁ ଖାଇବାକୁ ଥିଲା, ତାହେଲେ ସେମାନେ ଇସାରାରେ ଖାଲି କହୁଥିଲେ। ଏହିପରି ଭାବରେ ତାଙ୍କର ଜୀବନ ବିତୁଥିଲା। ଏମାନେ ଗାଁ ଗାଁ ବୁଲି, ବିଭିନ୍ନ ଜାଗା ବୁଲି, ଏମାନେ ଜାଗା ଜାଗାରେ ଖାଲି ହସିବାକୁ ଲାଗୁଥିଲେ ଆଉ ଖାଲି ଲୋକଙ୍କୁ ଖାଲି ସବୁବେଳେ ସେମାନେ ହସୁଥିଲେ। ଏହିପରି ଭାବରେ ଯିଏକି ସେ ବୟସ ତ କାହାକୁ ଅପେକ୍ଷା କରେ ନାହିଁ। ଶେଷରେ ଜଣେ ଭିକ୍ଷୁକ ବାବା, ଗୋଟିଏ ଭିକ୍ଷୁକ ବାବା, ସେ ତାଙ୍କର ସମୟ ସରିଯାଇଛି ଏବଂ ସେ ମଧ୍ୟରାତ୍ରିରେ ତାଙ୍କର ଦେହ ଅସୁସ୍ଥ ହେଇଛି। ତାପରେ ସେ ଇସାରାରେ ସେ ଆଉ ଦୁଇ ଜଣ ଭିକ୍ଷୁକକୁ, ସେମାନେ ବାବାଙ୍କୁ ଡାକିଲେ। ଏହିପରି ଭାବରେ ସେମାନେ ବୌଦ୍ଧ ଜଣେ ଗୁଡ଼ିଏ ଚିକିତ୍ସକକୁ ଡାକିଲେ, କିନ୍ତୁ ସେମାନେ ସେ ବାବାଙ୍କର ଦେହାନ୍ତ ହେଇଯାଇଛି। ଏ ଦେହାନ୍ତ ପରେ ସେ ବି ସେମାନେ ଆଉ ଯେଉଁ ଦୁଇ ଜଣ ଭିକ୍ଷୁକ ଥିଲେ, ସେମାନେ ଆହୁରି ଆହୁରି ହସିବାକୁ ଲାଗିଲେ। ଏହିପରି ଭାବରେ ପାଖ ଆଖରେ ଯେତେବେଳେ ଲୋକଙ୍କ ଖବର ପହଞ୍ଚିଲା ଯେ ବୌଦ୍ଧ ଯିଏକି ସେ ସବୁବେଳେ ହସୁଥିଲେ, ସେ ବୌଦ୍ଧ ବାବା ସେ ମରିଯାଇଛନ୍ତି, ତେଣୁ ତାଙ୍କ ସାଙ୍ଗମାନେ କିପରି କ'ଣ କରୁଥିବେ ଆମେ ଦେଖିବା ବୋଲି ଯେତେବେଳେ ସେମାନେ ଆସିଲେ, ସେମାନେ ଦେଖିଲେ ଯେ ସେମାନେ ଦେଖିବାକୁ ପାଇଲେ ଯେ ସେମାନେ ଆହୁରି ଆହୁରି ହସିବାକୁ ଲାଗିଲେ। ଏହିପରି ଭାବରେ ସେମାନେ ଯେତେବେଳେ ତାହାକୁ ପ୍ରଶ୍ନ କରିଛନ୍ତି, ତୁମ ସାଙ୍ଗ ଗୋଟିଏ ମରିଯାଇଛନ୍ତି ଆଉ ତୁମେ କାହିଁକି ଏପରି ହସୁଛ ବୋଲି, ସେଥିରେ ସେମାନେ ଆଉ ଦୁଇ ଜଣ ସେ ବାବା କହିଛନ୍ତି ଯେ ନାଇଁ, ଆମର ସର୍ତ୍ତ ଥିଲା ଯେ ଯିଏ ବି ଆଗରୁ ନିଜେ ଏଇ ଦୁନିଆ ଛାଡ଼ି ଚାଲିଯିବ, ଆମେ ଆଉ ଦୁଇ ଜଣ ଯଦି ତାହାର ମରିବା ଦେଖି ଆମେ ହସିବା, ତେଣୁ ଆମେ ଆହୁରି ହସୁଛୁ ବୋଲି ସେମାନେ କହିଥିଲେ। ଏହିପରି ଭାବରେ ତାଙ୍କର ସର୍ତ୍ତ ଥିଲା, ଯିଏ ବି ଆଗ ଏ ଦୁନିଆ ଛାଡ଼ି ଚାଲିଯିବ, ସେ ତାକୁ ଆମେ ଦେଖି ହସିବୁ। ଏହିପରି ଭାବରେ ସେମାନେ ତାହାର ଉତ୍ତର ଦେଇଥିଲେ ଏବଂ ଆହୁରି ଆହୁରି ହସିବାକୁ ଲାଗିଥିଲେ। ଲୋକେ ଏହା ଦୂର ଦୂରାନ୍ତରୁ ଆସି, ଗାଁର ଆଖପାଖରୁ ସେମାନେ ଦେଖିବାକୁ ଆସିଥିଲେ ଯେ ଏହି ବାବାମାନେ ତ ସବୁବେଳେ ହସୁଥିଲେ, କିନ୍ତୁ ତାଙ୍କର ଜଣେ ସାଙ୍ଗ, ସେ ଯିଏ ତାଙ୍କର ସହଯୋଗୀ ବାବା, ସେ ଯଦି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଆଉ ସେ ବାବାମାନେ ହସିବେ କି କାନ୍ଦିବେ? ଏହି ଭାବନା ନେଇ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ସେମାନେ ବିଲକୁଲ କାନ୍ଦୁ ନଥିଲେ, ଆହୁରି ଆହୁରି ସେମାନେ ହସୁଥିଲେ। ଆଉ ଏହି ପ୍ରଶ୍ନର ଉତ୍ତରରେ ସେମାନେ କହିଥିଲେ ଯେ ଆମର ସର୍ତ୍ତ ଥିଲା ଯେ ଆମେ ଜିତି ଯେ ଦୁନିଆ ଛାଡ଼ି ଚାଲିଯିବ, ସେ ତାପରେ ବି ଆମେ ହସିବୁ। ତେଣୁ ଆମେ ଜିତି ଯାଇଛୁ ଆଉ ସେ ହାରିଯାଇଛି। ତାହାର ମରିବା ପରେ ମଧ୍ୟ ଆମେ ହସୁଛୁ। ଏହିପରି ଭାବରେ ଆମର ସର୍ତ୍ତ ଥିଲା। ତେଣୁ ଆମେ ସବୁଦିନ ପାଇଁ ଏଇ ଦୁନିଆରେ ଥିବା ପର୍ଯ୍ୟନ୍ତ ଆମେ ଖାଲି ହସିବୁ। ତେଣୁ ସେମାନେ ଗାଁ ଗାଁ ବୁଲି ଗୋଟିଏ ଗୋଟିଏ ଜାଗାରେ ଠିଆ ହେଉଥିଲେ ଏବଂ ଜୋର ଜୋରରେ ଖାଲି ହସୁଥିଲେ। ଏହିପରି ଭାବରେ ତାଙ୍କର ତିନି ତିନି ଜଣଙ୍କର ସର୍ତ୍ତ ଥିଲା ଯେ ଆମେ ଜୀବନ ଥିବା ପର୍ଯ୍ୟନ୍ତ ଖାଲି ହସିବା। ସେମାନେ ଖାଲି ଖାଇବା ସମାଜରେ ଖାଲି ଇସାରାରେ ଖାଲି ଖାଇବାକୁ ମାଗୁଥିଲେ ଆଉ ସବୁବେଳେ ହିଁ ତାମାନେ ନିଜେ ଏମିତି ଖାଲି ଜୋର ଜୋରରେ ଖାଲି ହସୁଥିଲେ। ତାଙ୍କର ସହଯୋଗୀ ମୃତ୍ୟୁ ଦୁନିଆ ଛାଡ଼ି ଚାଲିଗଲେ ମଧ୍ୟ ସେମାନେ ଦୁଃଖିତ ନଥିଲେ ଆଉ କହୁଥିଲେ, ଆମର ସର୍ତ୍ତ ଥିଲା, ଆମେ ଜିତି ଯାଇଛୁ ଆଉ ସେ ହାରିଯାଇଛି ଆଉ ଆମେ ସେ ସର୍ତ୍ତ ଯୋଗୁଁ ଆମେ ହସିବୁ ବୋଲି ସେମାନେ ଆହୁରି ଆହୁରି ହସିଥିଲେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏହି ଦୁନିଆରେ ଥିଲେ, ଏମିତି ସେମାନେ ହସୁଥିଲେ। ଏଇଟା ହେଉଛି ଏଇ ତିନୋଟି ବୌଦ୍ଧ ବାବାଙ୍କ କଥା। ସେମାନେ ଲାଫିଂ ବାବା ନାମରେ ପରିଚିତ ହୋଇଗଲେ ଏବଂ ତାଙ୍କର ସମସ୍ତଙ୍କ ଯେ ଯାହାର ମୃତ୍ୟୁରେ ମଧ୍ୟ ସେମାନେ ବିଲକୁଲ କାନ୍ଦୁନଥିଲେ। ସେମାନେ ଆହୁରି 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 ହସୁଥିଲେ ଏବଂ ସେମାନେ ଜୀବନ ଥିବା ପର୍ଯ୍ୟନ୍ତ ଖାଲି ହସୁଥିଲେ। ତେଣୁ ସେମାନଙ୍କୁ କୁହାଯାଉଛି ଲାଫିଂ ବାବା। ମାନେ ବୌଦ୍ଧ ବାବା ଥିଲେ ଏବଂ ଦୁନିଆରେ ଥିବା ପର୍ଯ୍ୟନ୍ତ ସେମାନେ ଖାଲି ହସୁଥିଲେ। ସେହି ବୌଦ୍ଧ ଭିକ୍ଷୁଙ୍କ ଏହି କହିବା ମାନ ହେଉଛି, ଜୀବନରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବା, ଆମେ ନିଜକୁ ମନରେ ଯେତେ ଦୁଃଖ କଷ୍ଟ ଯେତେ ବି ଆସୁ, ଦୁନିଆରେ ଯେପରି ଆମ ଭଗବାନ ଆମ ଯେପରି ଭାବରେ ଆମକୁ ପଠାଇଛନ୍ତି, ଆମେ ଯଦି ମନରେ ଆମର ଦୁଃଖ ଥିଲେ ବି ଆମେ ଜୀବନରେ ଯଦି ଆମେ ହସ ମୁହଁରେ ଲୋକଙ୍କୁ ହସେଇ ପାରିବା କିମ୍ବା ନିଜେ ହସି ପାରିବା, ତାହେଲେ ଏଇଟା ହେଉଛି ଭଗବାନଙ୍କ ପାଇଁ, ଭଗବାନ ଯେ ଆମକୁ ପଠାଇଛନ୍ତି ତାଙ୍କୁ, ସେ ଆମକୁ ଦେଖି ସେ ବହୁତ ଖୁସି ହେବେ ଏବଂ ଆମ ପ୍ରତି